କହିଲେ। ପ୍ରତ୍ୟକ୍ଷ ନିର୍ବାଚନ କାହାକୁ କହିବା ନା ଯେଉଁ ନିର୍ବାଚନ ବ୍ୟବସ୍ଥାରେ ଲୋକମାନେ ବା ସାବାଳକ ମତଦାତା ଯୋଉ ଅଛନ୍ତି 18 ବର୍ଷରୁ ଉର୍ଦ୍ଧ ସେମାନେ ପ୍ରତ୍ୟକ୍ଷ ଭାବେ ଯାଇକି କଣ ମତ ଦେଇକି ଆସିଥାନ୍ତି ତାକୁ ଆମେ କଣ କହିବା ପ୍ରତ୍ୟକ୍ଷ ନିର୍ବାଚନ ବୋଲି କହିବା। କିପରି ଲେଖିବେ ନା ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଲୋକମାନେ ପ୍ରତ୍ୟକ୍ଷ ଭାବେ ଭୋଟ ଦେବାର ଅଧିକାର ଥାଏ ତାହାକୁ ପ୍ରତ୍ୟକ୍ଷ ନିର୍ବାଚନ କହିବେ। ଜାଣିଲେ ଏଠି ଲୋକମାନଙ୍କର ଡାଇରେକ୍ଟ ଅଂଶଗ୍ରହଣ ଥାଏ। ପରୋକ୍ଷ ନିର୍ବାଚନ କଣ ଥାଏ ନା ଯେଉଁ ନିର୍ବାଚନରେ ଲୋକମାନେ ମତ ଦିଅନ୍ତି କିନ୍ତୁ ପ୍ରତ୍ୟକ୍ଷ ଭାବରେ ନାହିଁ ଅପ୍ରତ୍ୟକ୍ଷ ଭାବରେ ନିଜର ମତକୁ କଣ ପ୍ରଦାନ କରିଥାନ୍ତି ତାକୁ ଆମେ କଣ କହିବା ନା ଅପ୍ରତ୍ୟକ୍ଷ ନିର୍ବାଚନ ବା ପରୋକ୍ଷ ନିର୍ବାଚନ ବୋଲି କହିବା। ଆକୁ ଆମେ ପ୍ରତିନିଧି ମୂଳକ ନିର୍ବାଚନ ମଧ୍ୟ କୁହାଯାଇ ଆପଣ ବେଲେ ବୁଝା ପଡିଲାନି କିଛି। ଯେବେଳେ ଦେଖନ୍ତୁ ଆପଣ ଗାଁରେ ସରପଞ୍ଚ ଭୋଟ ହେଇଥିବ ନହେଲେ ଆପଣ ଦେଖିଥିବେ ଲୋକସଭା ଏମପି ଆଉ ଆମର କଣ ଯେ ଏମଏଲଏ ମାନଙ୍କର ଯେତେବେଳେ ବିଧାନସଭାର ନିର୍ବାଚନ ହେଇଥାଏ ଆପଣ ଗୋଟେ ପର୍ଚି ଧରିକିରି କଣ ଯେ ଆପଣ ତ ନାଇଁ ଆପଣ ବାପା ମା ମାନେ ହେତୁ କିମ୍ବା 18 ବର୍ଷର ଯାହାକୁ ଅଧିକ ହେଇଯାଇଥିବ ସେମାନେ ଧରିକି ଯାଇ କଣ କରିଥାନ୍ତି ଭୋଟ ଦେଇକି ଆସିଥାନ୍ତି। ସେମାନେ ଯାଇକି କଣ କଲେ ଭୋଟ ଦେଇକି ଆସିଲେ ନାହିଁ ସେ ଭୋଟ ତାଙ୍କ ଦେଲେନି କି ଯାହାକୁ ସେଇଟାକୁ କୁହାଗଲା ପ୍ରତ୍ୟକ୍ଷ ନିର୍ବାଚନ। ଯେତେବେଳେ ସରପଞ୍ଚକୁ ବାଛିବା ପାଇଁ ଆପଣ ଡାଇରେକ୍ଟ ଯାଉଛନ୍ତି ବାଛିବା ପାଇଁ ୱାର୍ଡ ମେମ୍ବରକୁ ବାଛିବା ପାଇଁ ଡାଇରେକ୍ଟ ସମିତି ସଭ୍ୟକୁ ବାଛିବା ପାଇଁ ଡାଇରେକ୍ଟ ଭୋଟ ଦେବାକୁ ଆପଣଙ୍କୁ ଘରୁ ବାହାର ହେଇନି କଣ ଭୋଟ ଦେଇକି ଆସିବା ପାଇଁ ପଡୁଛି ତାକୁ ଆମେ କହିଲେ ପ୍ରତ୍ୟକ୍ଷ ନିର୍ବାଚନ। କାହାର କାହାର ପ୍ରତ୍ୟକ୍ଷ ନିର୍ବାଚନ ହେଇଥାଏ ଲୋକସଭା ଏମପି ରହିଥାଏ ବିଧାନସଭାରେ କଣ ଏମଏଲଏ ର ନିର୍ବାଚନ ହେଇଥାଏ ଯେପରି ଭାବରେ ସରପଞ୍ଚ ହେଇଥାଏ ସରପଞ୍ଚ ବୁଝିପାରୁଥିବେ ୱାର୍ଡ ମେମ୍ବର ପଞ୍ଚାୟତ ସମିତି ସଭ୍ୟ ଯାହା କହୁଛନ୍ତି ତାପରେ ପଳେଇ ଆସିଲା ଆମର ଜିଲ୍ଲା ପରିଷଦ ଏହା ସବୁ ଆମର କଣ ହେଇଥାଏ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମ ହେଇଥାଏ। ମାନେ ଏମାନେ ଯେତେବେଳେ ଛିଡା ହେବେ ଆମେ ଭୋଟ ଦେବାକୁ ଆମେ ଡାଇରେକ୍ଟ ଯାଇଥାଉ। ଉଦାହରଣ ଏଟା ଲେଖିଦେବେ। ପରୋକ୍ଷ ନିର୍ବାଚନ ଯେଉଁ ନିର୍ବାଚନରେ ଲୋକମାନେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ ନ କରି ନିଜର ପ୍ରତିନିଧି ମାନଙ୍କ ଦ୍ୱାରା ଅଂଶଗ୍ରହଣ କରିଥାନ୍ତି। ଯେପରି ଆମେ ରାଷ୍ଟ୍ରପତିଙ୍କର ନିର୍ବାଚନ ହେଇଥାଏ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ଆମର ଏଠି ହେଇଥାଏ। ସେପରି ଭାବରେ ଆମର ରାଜ୍ୟସଭା ଏମପି ମାନଙ୍କର ନିର୍ବାଚନ ହେଇଥାଏ। ସେପରି ଭାବରେ ଆମର କହନ୍ତି ବିଧାନ ପରିଷଦର ଏମଏଲସି ମାନଙ୍କର ନିର୍ବାଚନ ହେଇଥାଏ। ଆପଣ କେବେ ଜାଣିଛନ୍ତି ରାଷ୍ଟ୍ରପତି ନିର୍ବାଚିତ ହେଲେ ବୋଲି ଆମେ କହୁଛନ୍ତି କିନ୍ତୁ କିଏ ତାଙ୍କର ନିର୍ବାଚନରେ ଭୋଟ ଦେଲା ନା ଲୋକମାନେ ଏହି ଆମର କଣ ଯେ ଏମପି ଆଉ ଏମଏଲଏ ମାନଙ୍କୁ ବାଛିଛନ୍ତି ନା ନାଇଁ ଲୋକମାନେ ଏମାନଙ୍କୁ ବାଛିଦେଲେ ଏମାନେ ଆପଣଙ୍କ ମତକୁ ନେଇକି କଣ କରିଦେଲେ ରାଷ୍ଟ୍ରପତିଙ୍କୁ ଯାଇ ଦେଇଥିଲେ ଯେ ମୁଁ ଭାବୁଛି ରାଷ୍ଟ୍ରପତି ଇଏ ହଉ। ଆପଣ ଡାଇରେକ୍ଟ ଯାଇ ଭୋଟ ଦେଇନାହାନ୍ତି ଆପଣଙ୍କ ଜଣେ ପ୍ରତିନିଧି ଆପଣଙ୍କ ପ୍ରତିନିଧି କିଏ ଏଠି ଯାହାର କଣ ଲୋକସଭାର ଏମପି ଆଉ ବିଧାନସଭାର ଏମଏଲଏ ଇଏ ହେଲା ଆପଣଙ୍କ ପ୍ରତିନିଧି ଇଏ ଯିବ ଯାଇକି ଭୋଟ ଦେଇକି ଆସିବ ରାଷ୍ଟ୍ରପତି କି ବାଛିବ। ଦେଖିଲେ ଆପଣ ଡାଇରେକ୍ଟ ଯାଇକି ଭୋଟ ଦେଲେ କି ନାଇଁ ଆପଣଙ୍କ ପ୍ରତିନିଧି ଯାଇକି ଭୋଟ ଦେଲା ତେଣୁ ତାକୁ ଆମେ କଣ କହିଲେ ପରୋକ୍ଷ ନିର୍ବାଚନ ବୋଲି ବୁଝିପାରିଲେ। ପରୋକ୍ଷ ନିର୍ବାଚନ କାହା